ହାଇ ସାଙ୍ଗମାନେ, ଡିଆର୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଇଠି ଆଳୁ ସିଝେଇ ଆଳୁରୁ ଚୋପା ଛଡ଼େଇ ନେଲି। ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇ ବସେଇ କଢ଼େଇରେ ତେଲ ଆଡ଼୍ କରିନେଲି। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଜିରା, କାଳି ପତ୍ର, କଞ୍ଚା ଲଙ୍କା କଟାକୁ ପକେଇଲି। ଏସବୁକୁ ଟିକେ ଭଲରେ ଭାଜି ନେଲି। ଏବେ ଆମେ ସେଥିରେ ଚୋପା ବାହାର କରିଥିବା ଆଳୁକୁ ପକେଇବା। ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ଆଳୁ ଟିକେ ଭଲରେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ତାପରେ ଅଧ ଚାମଚ ପନିର ମସଲା, ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ। ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଳୁରୁ ମସଲା ଯେପର୍ଯ୍ୟନ୍ତ ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଟିକେ ଭଲ ଭାବେ ଭାଜି ନେବା। ଆଳୁ ଏଇଠି ଆମର ଏବେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଚୋଖା କରି ନେବା। ଆଳୁ ଯେହେତୁ ଗରମ ଅଛି, ଆମେ ଏହାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଚୋଖା କରି ନେବା। ଆଳୁକୁ ଭଲ ଭାବେ ଚୋଖା କରି ନେବା। ଆଳୁ ଚୋଖା କରିସାରିଲା ପରେ ତାକୁ ଆଉ ଟିକେ ଭଲରେ ଭାଜି ନେବା। ଆଳୁ ଭଲରେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ବ୍ରେଡ଼୍ ଚପ୍ ବନେଇବା ପାଇଁ ଅଧା ଆଳୁକୁ କାଢ଼ି ନେବା। ଆଉ କିଛି ଅଧା ଆଳୁରେ ଆମେ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଏଇଠି 2ଟା ଟମାଟୋକୁ କାଟି ନେଇଛି। ଏବେ ସେ ଟମାଟୋକୁ ଏଠି ପକେଇଲି। ଆଳୁ ଚୋଖା ଟମାଟୋକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଗୋଟେ ଜାଗାରେ ଆମେ ଗୋଟେ ଗିନା ପାଖାପାଖି ବେସନ ନେଇ ଅଧ ଚାମଚ ଲୁଣ ଦେଇ ତାକୁ ଟିକେ ଭଲରେ ଗୋଳେଇ ନେବା। ବ୍ରେଡ଼୍ ଚପ୍ ବନେଇବା ପାଇଁ ବେସନକୁ ଭଲ ଭାବରେ ଗୋଳେଇ ନେବା। ବେସନ ଟିକେ ଭଲରେ ଗୋଳେଇ ହେଇଗଲା ପରେ ବ୍ରେଡ଼୍ ଚପ୍ ବନେଇବା ପାଇଁ ଆମେ ଏଇଠି ଗୋଟେ ବ୍ରେଡ଼୍କୁ ଭଲ ଭାବରେ ସାଇଜ୍ କରି କାଟି ନେବା। 5 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ଆମର ଆଳୁ ଚୋଖା ଟମାଟୋ ତରକାରୀ ପୁରା ରେଡ଼ି ହେଇସାରିଛି, ଯେଉଁଟା ଆମେ ବ୍ରେଡ଼୍ ଚପ୍ ସାଙ୍ଗରେ ଖାଇବା। ଏଇଠି ଏବେ କଢ଼େଇରେ ତେଲ ଗରମ କରି ନେବା। ବ୍ରେଡ଼୍ରେ ଆଳୁକୁ ଭଲ ଭାବରେ ଲଗେଇ ନେବା। ଆଳୁ ଭଲ ଭାବରେ ଲାଗିଗଲା ପରେ ସେଥିରେ ଆଉ ଗୋଟେ ବ୍ରେଡ଼୍ ନେଇ ଉପରେ କଭର୍ କରି ନେବା। ଏମିତି ସବୁ ବ୍ରେଡ଼୍କୁ ଭଲ ଭାବରେ ବନେଇକି ସଜେଇ ନେବା। ସବୁ ବ୍ରେଡ଼୍କୁ ଏମିତି କରିସାରିଲା ପରେ ଏବେ ଆମେ ତାକୁ ବେସନରେ ଡୁବେଇ ତେଲରେ ଛାଡ଼ିବା। ତେଲରେ ଛାଡ଼ିଲା ପରେ ତାକୁ ଟିକେ ପଲଟେଇ ନେବା। ଦେଖିପାରୁଥିବେ, ବ୍ରେଡ଼୍ କେତେ ସୁନ୍ଦର ଭାବରେ ଲାଲ ହେଇ ଆସିଲାଣି। ବ୍ରେଡ଼୍ ଚପ୍ ଆମର ଲାଲ ହେଇକି ଫାରେଇ ହେଇସାରିଛି। ଏବେ ଆମେ ତାକୁ କାଢ଼ି ନେବା। ଯେଉଁ ବ୍ରେଡ଼୍ ଗୁଣ୍ଡ ହେଇଯାଇଥିଲା, ତାକୁ ଆଳୁ ସହ ଏମିତି ଭଲରେ ଦଳି ନେବା, ଛୋଟ ଛୋଟ ଗୋଲା କରି ନେବା। ବେସନରେ ବୁଡ଼େଇ ତାକୁ ଏବେ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରି ନେବା। ଦେଖିପାରୁଥିବେ, ଏଇଠି ଆମର ଫ୍ରାଏ ଏବେ ହେଇସାରିଲାଣି। ଏବେ ଏହାକୁ ଆମେ କାଢ଼ି ନେବା। କେତେ ସହଜରେ ବ୍ରେଡ଼୍ ଚପ୍ ସାଙ୍ଗରେ ଗୋଲା ଚପ୍ ଏବଂ ଖାଇବା ପାଇଁ ତରକାରୀ ମଧ୍ୟ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ।